ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱରାଜ ପଣ୍ଡା। ରାଜ୍ୟରେ ବର୍ତ୍ତମାନ ନିର୍ବାଚନ ଯେଉଁ ତିନିଟି ପର୍ଯ୍ୟାୟ ଥିଲା, ତା ସରିଯାଇଛି। ଆମେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଆଡ଼କୁ ଯାଉଛେ। ଆମେ କଟକ ଜିଲ୍ଲା କଥା କହିବା। କଟକ ଜିଲ୍ଲାରେ ମଧ୍ୟ ସାଧାରଣ ନିର୍ବାଚନ ସରିଯାଇଛି ଓ ଜନସାଧାରଣମାନେ କାହାକୁ ବାଛିବେ, ସେ ନେଇ ଭୋଟ ମଧ୍ୟ କରିସାରିଛନ୍ତି। କିନ୍ତୁ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଏଭଳି ଭାବରେ ଲୋକମାନଙ୍କର ନିରବତା ନିଶ୍ଚିତ ଭାବରେ ବ୍ୟଥିତ କରୁଛି ନେତାମାନଙ୍କୁ ଯେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଚଳିତ ଥର ଭୋଟ କାହାକୁ ଯାଇଛି ଓ ଭୋଟ ଲୋକମାନେ କାହାକୁ ଦେଇଛନ୍ତି। ତେବେ ପୂର୍ବରୁ ଯେତେବେଳେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବାରମ୍ବାର ବିଧାୟକ ହୋଇଛନ୍ତି ରାଜା ସ୍ୱାଇଁ, ଯେତେବେଳେ ଲୋକମାନେ ତାଙ୍କୁ ଭୋଟ ଦେଇସାରିବା ପରେ ଆସି ଖୋଲା ଆକାଶ ତଳେ ଶଙ୍ଖ ଶଙ୍ଖ କୁହନ୍ତି, ସବୁବେଳେ ଶଙ୍ଖର ଯେଉଁଭଳି ଭାବରେ ପ୍ରଚୁର ପରିମାଣରେ ଯେଉଁ ହାୱା ଥାଏ, ସେ ହାୱା ବର୍ତ୍ତମାନ ଭୋଟ ଦେଲା ପରେ ବି ନାହିଁ। ଲୋକମାନେ ବର୍ତ୍ତମାନ ନୀରବ ଅଛନ୍ତି। ଏଥିରୁ ଦେଖିବାକୁ ମିଳୁଛି ଯେ ଭୋଟ ଏଥର କୋଉଆଡ଼େ ଯାଇଛି। ତାକୁ ନେଇ ମଧ୍ୟ ବର୍ତ୍ତମାନ ଯେଉଁମାନେ ଏ ସମ୍ପର୍କିତ ଆକଳନ କରୁଛନ୍ତି, ଯେଉଁମାନେ ନିର୍ବାଚନ ସମ୍ପର୍କିତ ଆକଳନ କରୁଛନ୍ତି, ସମୀକ୍ଷା କରୁଛନ୍ତି, ବରିଷ୍ଠ ସାମ୍ବାଦିକମାନଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ବୁଦ୍ଧିଜୀବୀ ମାନେ ମଧ୍ୟ ବର୍ତ୍ତମାନ ମାତ ଖାଇଯାଉଛନ୍ତି ବା ମାଡ଼ ଖାଇଯାଉଛନ୍ତି ଯେ ବାସ୍ତବରେ ଏଥରକ ଆମର ଆକଳନ ଠିକ୍ ହେବ କି ଭୁଲ ହେବ। ଏହା ମଧ୍ୟରେ କିଛି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି ଯେ ଆଠଗଡ଼ର ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି, ଯେଉଁଠାରେ କି ଭୋଟ ଗୁଡ଼ିକ ବା ଇଭିଏମ୍ ମେସିନ୍ ଗୁଡ଼ିକ ଥୁଆଯାଇଛି, ଯେଉଁଠାରେ କି ଲୋକମାନଙ୍କ ମତ ଗୁଡ଼ିକ ଥୁଆଯାଇଛି, ସେଠାରେ ଆଠଗଡ଼ କନଷ୍ଟିଚୁଏନ୍ସିର ଯେଉଁ ସିସିଟିଭି ଲାଗିଛି, ସେ ଟିଭି କାମ କରୁନି। ତେବେ ସେଠାରେ ସେ ଟିଭିଟି କାମ କରୁନି ବା ସେ ସିସିଟିଭି କାମ କରୁନି, ତାକୁ ନେଇ ମଧ୍ୟ ସନ୍ଦେହ ଉପୁଜିଛି। ଏ ଭିଡ଼ିଓ ଆଜି ସନ୍ଧ୍ୟା ବେଳଠାରୁ ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡ଼ିଆରେ ଯେ ଯେଉଁ ସିସିଟିଭିର ଫୁଟେଜଟାକୁ ଦେଖାଇବା ପାଇଁ ଆଠଗଡ଼ ଜିଏସ୍ କଲେଜ ବାହାରେ ଥିବା ଯେଉଁ ଟିଭି ଲାଗିଛି, ସେ ଟିଭିରେ ବଡ଼ମ୍ବା, ନରସିଂହପୁରର ସମସ୍ତ ଭିଜୁଆଲ୍ ଆସୁଛି, କିନ୍ତୁ ଆଠଗଡ଼ କନଷ୍ଟିଚୁଏନ୍ସିର ଆସୁନି। ଆଉ ଗୋଟିଏ ପଟେ ଯେତେବେଳେ ଷ୍ଟ୍ରଙ୍ଗ ରୁମ୍କୁ ନିର୍ବାଚନ ସରିବା ପରେ ସମସ୍ତ ତଥ୍ୟ ଭିତ୍ତିକ ଭାବରେ ଯେଉଁ ଇଭିଏମ୍ ମେସିନ୍ ଗୁଡ଼ିକ ଯାଉଥିଲା, ସେ ଇଭିଏମ୍ ମେସିନ୍ ଗୁଡ଼ିକ ଜଣେ ସାର୍, ଜଣେ ଅଧ୍ୟାପକ, ଯିଏକି ଜିଏସ୍ କଲେଜରେ ଚାକିରି କରିଛନ୍ତି, ତାଙ୍କୁ ଏଡିଏମ୍ ନିଲମ୍ବନ କରିଛନ୍ତି। ସେ ତିନୋଟି ଇଭିଏମ୍ ମେସିନ୍ ନେଇ ସେଥିରେ ତାଙ୍କ କାରସାଦି କରୁଥିଲେ। ତେବେ ଏସବୁ ବିଭିନ୍ନ ପ୍ରସଙ୍ଗକୁ ସାମ୍ନାକୁ ଆଣୁଛି। ଏଥିସହିତ ଯେଉଁଠି ଷ୍ଟ୍ରଙ୍ଗ ରୁମ୍ ହେଇଛି, ତା ପାର୍ଶ୍ୱରେ ବିଭିନ୍ନ ସ୍ଥାନରେ ଝରକା ମଧ୍ୟ ଅଛି ଓ ଯଦି ସିସିଟିଭି ବନ୍ଦ ରହୁଛି, ଏହାର କାରଣ ଆଠଗଡ଼ ରିଟର୍ଣ୍ଣିଂ ଅଫିସର କହିବେ ତ, ଏହାର କାରଣ କଟକ ଜିଲ୍ଲାପାଳ କହିବେ ତ, ଏହାକୁ ନେଇ ମଧ୍ୟ ସନ୍ଦେହ ଉପୁଜିଛି। ତେବେ ଆଗାମୀ ଦିନରେ କ'ଣ ଘଟିବ? 4 ତାରିଖରେ ଯେହେତୁ ଭୋଟ ଗଣତି ଅଛି, ଜନମତ ଯୁଆଡ଼କୁ ଯାଉଥିବ, ଯିଏ ନିର୍ବାଚନରେ ଅଲରେଡ଼ି ଭାଗ୍ୟ ନିର୍ଦ୍ଧାରଣ ସରିଥିବ, ଯିଏ ଜିତ୍ ହାସଲ କରିଥିବେ, ତାଙ୍କ ନାଁ ହିଁ ସାମ୍ନାକୁ ଆସିବ। କିନ୍ତୁ ଏସବୁ ଯେଉଁ ତ୍ରୁଟି ରହିଛି, ସେ ତ୍ରୁଟିକି ବର୍ତ୍ତମାନ ବିରୋଧୀ ଦଳ କିଭଳି ଦେଖୁଛି ଓ ଏଥିସହିତ ପ୍ରଶାସନ ଏହାକୁ କିଭଳି ସାମ୍ନା କରିବ? ଯଦି ଆଗାମୀ ଦିନରେ କିଛି ଉଚ୍ଚ ନିଚ ହେବାର କୌଣସି ପ୍ରକାର ଅଭିଯୋଗ ଆସେ, ତେବେ ପ୍ରଶାସନ କିଭଳି ଭାବରେ ଏହାକୁ ନିୟନ୍ତ୍ରଣ କରିବ? ଏ ସହିତ ଶାସକ ଦଳର ଭାଗ୍ୟ କିଭଳି ହେବ ଓ ଅପୋଜିସନର ତଥା ବିରୋଧୀ ଦଳର ଭାଗ୍ୟ ଆଠଗଡ଼ରେ କିଭଳି ହେବ, ତାକୁ ନେଇ ମଧ୍ୟ ଆଲୋଚନା ଜୋର ଧରିଛି। ତେବେ ସର୍ବଶେଷରେ ଫଳାଫଳ କ'ଣ ହେଉଛି, ତାକୁ ହିଁ ଅପେକ୍ଷା। ନମସ୍କାର।